साद्य कोरोना तथ्य मोट संक्रमण उन्स कोटि तिन लक्ष दस हजार तिन सुस्त सुस्थ सतर 35 पैँतिस लक्ष नजार नौश तेस्तरी मृत्यु चालिस लक्ष बयानब्बे हजार छतिस सक्रिय एक कोटि 26 लक्ष अस हजार अठैस अधिक संक्रमण अमेरिका, भारत ब्राजिल ऋषिया फ्रान्स कम भानुआटु भानुवाटु मर्सेल्दीप सोमोआ सेन्ट हेलेना माइक्रोनेशिया भारत नमुना परीक्षा उन्स लक्ष अठानब्बे हजार सतश सा पन्ध्र हजार अनासी संक्रमण हार एक दशमिक नौ शून्य प्रतिशत सुस्थ तेस हजार सक्रिय चारिक्ष हजार अधिक संक्रमण ମହାରାଷ୍ଟ୍ର କେରଳ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ କମ୍ ସଂକ୍ରମଣ ଝାରଖଣ୍ଡ ନାଗାଲାଣ୍ଡ ଦିଲ୍ଲୀ ମଧ୍ୟପ୍ରଦେଶ ଉତ୍ତରାଖଣ୍ଡ ବ୍ରିଟେନ୍ରେ ଅତି ଭୟଙ୍କର ସ୍ଥିତି ସୃଷ୍ଟି କରିଛି କରୋନା ମହାମାରୀ ସମ୍ପୂର୍ଣ୍ଣ ଟିକା ନେଇଥିବା ବୟସ୍କ ବ୍ୟକ୍ତିମାନେ ମଧ୍ୟ ପୁନଃ ସଂକ୍ରମିତ ହେଉଛନ୍ତି ଲଣ୍ଡନ କିମ୍ସ କଲେଜର ବରିଷ୍ଠ ଭାଇରସ୍ ଟ୍ରାକିଂ ସ୍ପେଶାଲିଷ୍ଟ ପ୍ରଫେସର ଟିମ୍ ସ୍ପେକ୍ଟର କହିଛନ୍ତି ବ୍ରିଟେନ୍ରେ ତୃତୀୟ ଲହର ଶୀର୍ଷରେ ପହଞ୍ଚି ସାରିଛି ସଂକ୍ରମିତ ହୋଇଥିବା ଲୋକଙ୍କ ମଧ୍ୟରୁ ମୋଟ ସତାଅଶୀ ଦଶମିକ ଦୁଇ ପ୍ରତିଶତ ଟିକା ନେଇସାରିଛନ୍ତି ଆଗକୁ ସଂକ୍ରମଣ ଆହୁରି ଅଧିକ ବଢ଼ିବ ଆସନ୍ତା ସାତ ଦିନ ବ୍ରିଟେନରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ପୂର୍ବ ଏସିଆରେ ଅତି ଭୟଙ୍କର ହେଉଛି ଡେଲ୍ଟା ପ୍ରଜାତି ସଂକ୍ରମଣ ବଢୁଛି ଏବଂ ମୃତ୍ୟୁ ବି ବଢୁଛି ଟିକାକରଣ ମନ୍ଥର ହୋଇଥିବାରୁ ପରିସ୍ଥିତି ଅଧିକରୁ ଅଧିକ ଭୟଙ୍କର ହେଉଛି ଲାଟିନ୍ ଆମେରିକା ଏବଂ ଭାରତ ସ୍ଥିତିଠାରୁ ଏବେ ଏହି ସ୍ଥାନରେ ସ୍ଥିତି ଅଧିକ ସଙ୍ଗୀନ ହୋଇଯାଇଛି ଗତ ସପ୍ତାହରେ ସଂକ୍ରମଣ ଏକଚାଳିଶ ପ୍ରତିଶତ ବୃଦ୍ଧି ପାଇଛି ସାତ ଦିନରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅଣଚାଳିଶ ପ୍ରତିଶତ ବୃଦ୍ଧି ହୋଇଛି ଗତ ସାତ ଦିନରେ ପ୍ରାୟ ପାଞ୍ଚ ଲକ୍ଷ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଦକ୍ଷିଣ ପୂର୍ବ ଏସିଆରେ ମାତ୍ର ନଅ ପ୍ରତିଶତ ଲୋକେ ଟିକା ନେଇଛନ୍ତି ଦକ୍ଷିଣ ପୂର୍ବ ଏସିଆର ଇଣ୍ଡୋନେସିଆରେ ଅତି ଜଟିଳ ସ୍ଥିତି ଉପୁଜିଛି ଇଣ୍ଡୋନେସିଆର ଦୈନିକ ସଂକ୍ରମଣ ମାମଲା ଭାରତଠାରୁ ଅଧିକ ରହୁଛି ଆସନ୍ତା ଶହେରୁ ଶହେ ପଚିଶ ଦିନ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସତର୍କ ନହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ଆଶଙ୍କା କରାଯାଇଛି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ କହିଛନ୍ତି ଟିକାକରଣରେ ଅଗ୍ରଗତି ହେଉଛି ଏବଂ ସର୍ବାଧିକ ବିପଦପୂର୍ଣ୍ଣ ଗୋଷ୍ଠୀର ପ୍ରାୟ ପଚାଶ ପ୍ରତିଶତ ଓ ପଇଁଚାଳିଶ ବର୍ଷରୁ ଅଧିକ ଲୋକ ସୁରକ୍ଷିତ ଅଛନ୍ତି ଏହା ମୃତ୍ୟୁହାରକୁ ମଧ୍ୟ ହ୍ରାସ କରିବ କିନ୍ତୁ ସଂକ୍ରମଣ ବିସ୍ତାର ହୋଇପାରେ କରୋନା କଟକଣା ଭିତରେ ଆଜିଠାରୁ ଖୋଲିବ କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିର ପ୍ରଶାସନ କହିଛି ଯେ ଜୁଲାଇ ସତରରୁ ଏକୋଇଶ ତାରିଖ ପର୍ଯ୍ୟନ୍ତ ମାସିକ ପୂଜାପାଠ ପାଇଁ ମନ୍ଦିର ଖୋଲାଯିବ ଅନ୍ଲାଇନ୍ରେ ବୁକିଂ କରିଥିବା ପାଞ୍ଚ ହଜାର ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ସମସ୍ତ ଭକ୍ତଙ୍କୁ ଅଡ଼ଚାଳିଶ ଘଣ୍ଟା ମଧ୍ୟରେ କରୋନାର ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା ପାଞ୍ଚଟା ତିରିଶରେ ବସିବ କ୍ୟାବିନେଟ୍ ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୋହର ବାଜିବାର ସମ୍ଭାବନା ରହିଛି ରାଜ୍ୟରେ ଆରମ୍ଭ ହେଲା ଗର୍ଭବତୀ ମହିଳାଙ୍କ ଟିକାକରଣ ପ୍ରଥମ ଦିନରେ ଏକ ହଜାର ଦୁଇଶହ ଚଉରାଅଶୀ ଜଣ ଗର୍ଭବତୀ ମହିଳାଙ୍କୁ ଟିକା ଦିଆଯାଇଛି ଟିକା ଅଭାବ ଯୋଗୁଁ ଆଜି ଆଠ ଜିଲ୍ଲା ବଲାଙ୍ଗୀର ବାଲେଶ୍ୱର ବୌଦ୍ଧ ଯାଜପୁର କନ୍ଧମାଳ କେନ୍ଦ୍ରାପଡ଼ା କୋରାପୁଟ ଏବଂ ସୋନପୁରରେ ଟିକାକରଣ ବନ୍ଦ ରହିଛି